ଖାଇ ପିଇକି ବସିଛି। କ'ଣ କରିବି ଲୋ ଝିଅ, ଏ ଭଙ୍ଗା ଦଦରା ଫୋନ୍, ମୁଁ ଚାହିଁଲେ ତୋତେ ଟିକେ ଭିଡ଼ିଓ କଲ୍ରେ ଦେଖି ବି ପାରୁନି। ଭାଙ୍ଗି ଗଲାଣି ଯେ କେହି ଗୋଟେ ଫୋନ୍ଟେ ବି ମୋ ପାଇଁ ଆଣି ଦେଉନାହାନ୍ତି। ମା। କ'ଣ ହେଲା? ମୁଁ ଟିକେ ମାର୍କେଟ ଯାଇକି ଆସୁଛି। କାହିଁକି? ଏ ଗୋଟେ ଫୋନ୍ ଆଣିବାର ଥିଲା। ତୋର ବା ଗୋଟେ ଫୋନ୍ ଥିଲା। ତ ଆଉ ଗୋଟେ ଆଣିବି, କ'ଣ ହେଲା ସେଇଥିରୁ? ଯା, ମୋର ଏ ଭଙ୍ଗା ଦଦରା ଫୋନ୍ ଯେ ମୋ ପାଇଁ କେହି ଫୋନ୍ଟା ଆଣି ଦେଉନାହାନ୍ତି। ଏ ବୋହୁ ଚାକିରି କରୁଛି ବୋଲି ଖାଲି ପଇସା ଉପରେ ପଇସା, ପଇସା ଉପରେ ପଇସା ଖର୍ଚ୍ଚ କରି କରି ଚାଲିଛି। ଗୋଟେ ଫୋନ୍ ଅଛି, ତାକୁ ପୁଣି ଆଉ ଗୋଟେ ଫୋନ୍ ଦରକାର। ମା, ଦେଖିଲେ ଫୋନ୍ଟା କେମିତି ହେଇଛି? କାଇଁ, ମୁଁ କାହିଁ ଦେଖିବି? ଦେଖୁନାହାନ୍ତି ମା, ଏଇଟା ମୁଁ ଆପଣଙ୍କ ପାଇଁ ଆଣିଛି। ଏଥର ଯେତେବେଳେ ଆପଣ ଆପଣଙ୍କ ଝିଅମାନଙ୍କ ସହ ଭିଡ଼ିଓ କଲ୍ରେ କଥା ହେବେ, ଏଇ ଫୋନ୍ରେ କଥା ହେବେ। ଆଉ ହଁ, ଆମ ୟୁଟ୍ୟୁବ୍ ଚ୍ୟାନେଲର ଯେତିକ ସବୁ ଭିଡ଼ିଓ ଅଛି, ଏଇ ଫୋନ୍ରେ ଦେଖିବେ। ନିଅନ୍ତୁ। ତୁ ସତ କହୁଛୁ ବୋହୁ? ତୁ ଏ ଫୋନ୍ଟା ମୋ ପାଇଁ ଆଣିଛୁ? ହଁ ମା, ଏଇଟା ଆପଣଙ୍କ ପାଇଁ। ମୋ ବୋହୁ କେତେ ଭଲ ଲୋ। ମୁଁ କିଛି ନ ଜାଣିକି ମୋ ବୋହୂକୁ କେତେ କଥା ଭାବୁଥିଲି।